ବର୍ଷ ଭଳି ଚଳିତ ବର୍ଷ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମେଳା ଏବଂ ମାଆଙ୍କ ଧାର୍ମିକ ରୀତିନୀତି ସବୁ ସମ୍ପନ୍ନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆମ ଜିଲ୍ଲା ଭିତରୁ ଏବଂ ବାହାରୁ ଉପସ୍ଥିତ ରହି ମାଆଙ୍କ ଆଶୀର୍ବାଦ ନେଇଥିଲେ ଏବଂ ସବୁ ଶୃଙ୍ଖଳିତ ଭାବରେ ହୋଇଥିଲା। ଆମର ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ତହସିଲଦାର ମଧ୍ୟଙ୍କ ଉପସ୍ଥିତିରେ ଏହା ଠିକ୍ର ଭାବରେ ରୀତିନୀତି ସମ୍ପନ୍ନ ହୋଇଛି ଏବଂ ମାଆଙ୍କ ଆଶୀର୍ବାଦ ବର୍ଷିତ ହେଉ ଆମ ଅଞ୍ଚଳର ମାଆଙ୍କର। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଦରିଆ ରାମଚଣ୍ଡୀ ପୀଠରେ ବହୁ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି ଝାମୁଯାତ୍ରା। ଏଠାରେ ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଜନଗହଳି ସାଙ୍ଗକୁ ଘଣ୍ଟ ହୁଳହୁଳିରେ ଫାଟି ପଡ଼ୁଛି ମା ରାମଚଣ୍ଡୀଙ୍କ ପୀଠ। ଅନେକ ବ୍ୟବସାୟୀ ପ୍ରସାର ମେଲାଇଥିବା ଦେଖିବାକୁ ମିଳିଛି। ମାଆଙ୍କ ପୁସ୍ତକ ଉନ୍ମୋଚନ ହେଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ପରିଚୟ ଦେବେ କ'ଣ କହିବେ? ଠାକୁରଙ୍କର ଆଜି କ'ଣ କାର୍ଯ୍ୟକ୍ରମ? ଆମେ ପ୍ରଥମେ ଆମର ଯେଉଁ ନିଆଁରେ ପଶିବାକୁ ଗଲେ ଆମେ ପ୍ରଥମେ ସକାଳୁ କାଷ୍ଠା ସମୟ ରହୁ, କିଛି ଜଳପାନ କରୁନୁ, ଖାଲି ପାଣି ପିଇକିରି ଠାକୁରଙ୍କ ପ୍ରଣାମ ପାଇ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।